ରାତି ସମୟ। ଗୋଟିଏ ଫାର୍ମ ହାଉସରେ ପାର୍ଟି ଚାଲିଛି। ଜୋରରେ ମ୍ୟୁଜିକ୍ ବାଜୁଛି ଏବଂ ମଦର ଆସର ଜମିଛି। ଏମଏଲଏ ପ୍ରତାପ ରାଉତ ମଝିରେ ବସିଛନ୍ତି। ଚାରିପାଖରେ ତାଙ୍କର ସମର୍ଥକ ଏବଂ ବନ୍ଧୁ ରବି ଓ ସୁରେଶ ଅଛନ୍ତି। ରବି କହିଲା, "ଅଜ୍ଞା, ଆଜି ପାର୍ଟି ପୂରା ଅଲଗା ପ୍ରକାରର ହୋଇଛି। ଜୀବନରେ କେବେ ଏମିତି ମଦ ପିଇ ନଥିଲି। ଆପଣ ସାକ୍ଷାତ ଭଗବାନ ଆଜ୍ଞା।" ସୁରେଶ କହିଲା, "ହଁ ସାର୍, ଆପଣଙ୍କ ରେଞ୍ଜ ହିଁ ଅଲଗା। କାଲି ଇଲେକ୍ସନରେ ପୁଣି ଆପଣ ହିଁ ଜିତିବେ। ବିରୋଧୀ ଦଳବାଲାଙ୍କର ଡିପୋଜିଟ୍ ବି ରହିବ ନାହିଁ।" ଏମଏଲଏ ମଦ ନିଶାରେ ହସି ହସି କହିଲେ, "ଆରେ, ପ୍ରତାପ ରାଉତ ମାନେ ଖାଲି ଗୋଟେ ନାଁ ନୁହେଁ, ସେଟା ଏକ ବ୍ରାଣ୍ଡ। ମତେ ଦେଖିଲେ ସିଂହ ବି ଭୟ କରେ। ଆଉ ସେ ବିରୋଧୀ ଦଳବାଲା ମୋ ପାଇଁ ମୋ ପାଦର ନଖ ସମାନ। ଏ ନିର୍ବାଚନ ମଣ୍ଡଳୀରେ ଯଦି ଗଛର ପତ୍ରଟିଏ ବି ହଲେ, ତେବେ ମୋ ଅନୁମତି ଦରକାର।" ରବି କହିଲା, "କଥାଟା ଠିକ୍ କହିଲେ ଆଜ୍ଞା, ଆପଣଙ୍କ ଦାମ ଅଲଗା। କିନ୍ତୁ ସମୟ ବହୁତ ହେଲାଣି, ମ୍ୟାଡାମ ଗାଳି କରିବେ। ଏବେ ଘରକୁ ଯାଆନ୍ତୁ।" ଏମଏଲଏ କହିଲେ, "ଆରେ, ମୁଁ ଏମଏଲଏ। ଘରକୁ କେତେବେଳେ ଯିବି ଆଉ କେତେବେଳେ ଆସିବି, ସେଇଟା ମୋ ଇଚ୍ଛା। ମୋ ସ୍ତ୍ରୀର ସାହସ ଅଛି ମତେ ପଚାରିବାକୁ? ହଉ, ତୁମେମାନେ କହୁଛ ବୋଲି ଯାଉଛି। କାଲି ସକାଳୁ ସେ ଟେଣ୍ଡର ଫାଇଲ ରେଡି ରଖିଥିବ।" ସୁରେଶ ଓ ରବି କହିଲେ, "ଠିକ୍ ଅଛି ସାର୍, ସାବଧାନରେ ଯିବେ। ଆମେ ଡ୍ରାଇଭରକୁ ପଠାଉଛୁ।" ଏମଏଲଏ କହିଲେ, "ଡ୍ରାଇଭର? ସିଂହ ଶିକାରକୁ ଗଲାବେଳେ କାହା ସାହାଯ୍ୟ ନିଏନି, ଏକା ଯାଏ। କାର୍ ଚାବି ଦିଅ, ମୁଁ ନିଜେ ଯିବି।" ଏମଏଲଏ କାର୍ ଚାବି ନେଇ ଝୁଲି ଝୁଲି, ଗୀତ ଗାଇ ଗାଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। କାର୍ ପାଖକୁ ଯିବା ପୂର୍ବରୁ ଟିକେ ପବନ ଖାଇବା ପାଇଁ ରାସ୍ତା ଉପରେ ଠିଆ ହୋଇଗଲେ। ଏମଏଲଏ ନିଶାରେ ଗୀତ ଗାଉଛନ୍ତି, "ମୋ ମାୟାରେ ସାରା ଦୁନିଆ। ଏ ଦୁନିଆ ମୋର। କିଏ ଅଛି ମତେ ଅଟକେଇବା ବାଲା?" ସେହି ସମୟରେ ସେଠାରେ ଜଣେ ମହିଳା ଇନ୍ସପେକ୍ଟର ତନ୍ମୟୀ ପାଟ୍ରୋଲିଂ କରୁଥିଲେ। ସେ ଜିପ୍ ପାଖରେ ଠିଆ ହୋଇ ୱାୟାରଲେସ୍ ସେଟରେ କଥା ହେଉଥିଲେ। ଇନ୍ସପେକ୍ଟର ତନ୍ମୟୀ କହିଲେ, "କଣ୍ଟ୍ରୋଲ ରୁମ୍, ଏରିଆ କ୍ଲିୟର ଅଛି। ଏଠାରେ କୌଣସି ହଲଚଲ ନାହିଁ। ସବୁ ଶାନ୍ତ ଅଛି। ଓଭର।" କନଷ୍ଟେବଳ କହିଲା, "ମ୍ୟାଡାମ, ରାତିଟା ହେଲାଣି। ଚାଲନ୍ତୁ, ରାଉଣ୍ଡ ସାରି ଫେରିଯିବା।" ଇନ୍ସପେକ୍ଟର ତନ୍ମୟୀ କହିଲେ, "ଗୋଟେ ମିନିଟ୍। ସେଠି କେଉଁ ଗୋଟେ ମଦୁଆ ବାୟା ହୋଇ ପାଟି କରୁଛି। ପବ୍ଲିକ ନ୍ୟୁସେନ୍ସ କରୁଛି। ତାକୁ ଟିକେ ଦେଖିବା।" କନଷ୍ଟେବଳ କହିଲା, "ଛାଡ଼ନ୍ତୁ ମ୍ୟାଡାମ, ମଦୁଆଙ୍କ ପଛରେ କାହିଁକି ପଡୁଛନ୍ତି?" ଇନ୍ସପେକ୍ଟର ତନ୍ମୟୀ କହିଲେ, "ୟୁନିଫର୍ମ ପିନ୍ଧିଲା ପରେ କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନି" ବୋଲି କହି ଏମଏଲଏଙ୍କ ପାଖକୁ ଗଲେ। ଏମଏଲଏ ଇନ୍ସପେକ୍ଟରଙ୍କୁ ଦେଖି ଆଖି ମିଟିମିଟି କରି ଚାହିଁଲେ, "ଆହା, ଅନ୍ଧାରରେ କି ଚମକୁଛ! ସତେ ଯେମିତି ସ୍ୱର୍ଗରୁ ଦେବୀ ଓହ୍ଲାଇ ଆସିଛି। କିଏ ଲୋ ତୁ? ଏତେ ରାତିରେ ଏଠି କଣ କରୁଛୁ? ମୋ ପାଇଁ ଆସିଛୁ କି?" ଇନ୍ସପେକ୍ଟର ତନ୍ମୟୀ କହିଲେ, "ଏଇ, କିଏ ତୁ? ଭଦ୍ର ଭାବରେ କଥା ହୁଅ। ଜଣେ ସ୍ତ୍ରୀ ଲୋକ ସହ କେମିତି କଥା ହେବାକୁ ହୁଏ ଜାଣିନୁ? ମଦ ପିଇକି ରାସ୍ତାରେ ହଇରାଣ କରୁଛୁ। ଏ ସମୟରେ ଏଠି କଣ କାମ? ଆଗ ତୋ ଆଇଡି ଦେଖା।" ଏମଏଲଏ କହିଲେ, "ଆଇଡି? ମତେ ଦେଖିକି ଆଇଡି ପଚାରୁଛୁ? ମତେ ଚିହ୍ନି ପାରୁନୁ ଜାନେମାନ? ଏ ସହର ସାରା ମୋର ଫ୍ଲେକ୍ସି ଲାଗିଛି। ମୁଁ ଏମଏଲଏ ପ୍ରତାପ ରାଉତ। ଏ ସହରର ରାଜା ମୁଁ, ମନ୍ତ୍ରୀ ବି ମୁଁ। ମୋ ଆଇଡି କାର୍ଡ ହେଉଛି ମୋ ମୁହଁ।" ଇନ୍ସପେକ୍ଟର ତନ୍ମୟୀ କହିଲେ, "ତୁମେ ଏମଏଲଏ ହୁଅ କି ରାଜା ହୁଅ, ମୋର କଣ ଯାଏ ଆସେ? ଆଇନ ଆଗରେ ସମସ୍ତେ ସମାନ। ମଦ ପିଇବାର ଅଛି ତ ଘରେ ପିଅ, ରାସ୍ତାରେ ନୁହେଁ। ପବ୍ଲିକକୁ ଡିଷ୍ଟର୍ବ କରୁଛ। ସେକ୍ସନ ଅନୁସାରେ ତୁମ ନାଁରେ କେସ୍ ହେବ।" ଏମଏଲଏ ରାଗରେ କହିଲେ, "କିଲୋ, ତୁ ମତେ ୟୁନିଫର୍ମ ଦେଖାଉଛୁ? ଜଣେ ଇନ୍ସପେକ୍ଟର ହୋଇ ମୋ ଉପରେ ପାଟି କରୁଛୁ? କେତେ ସାହସ ତୋର! ମୁଁ ଚାହିଁଲେ ଗୋଟେ ମିନିଟରେ ତୋ ୟୁନିଫର୍ମ ଓହ୍ଲାଇ ଦେଇପାରିବି, ଜାଣିଛୁ?" ଇନ୍ସପେକ୍ଟର ତନ୍ମୟୀ କହିଲେ, "ଏଇ, ପାଟି ସମ୍ଭାଳିକି କଥା କୁହ। ଆଉ ପଦେ ଯଦି ବେଶୀ କହିବୁ, ତେବେ ଲାଠି ଚାର୍ଜ କରିବାକୁ ପଡ଼ିବ। ପୋଲିସ ଅଫିସରକୁ ଧମକ ଦେଉଛୁ? ତୋ ନାଁରେ ସେକ୍ସନରେ ନନ୍ବେଲେବଲ୍ କେସ୍ କରିବି। ଚୁପଚାପ ଏଠୁ ଯା। ଏମଏଲଏ କହିଲେ, ଲାଠି? ମୋ ଉପରେ? ଆରେ, ମୁଁ ଏଇ ନିର୍ବାଚନ ମଣ୍ଡଳୀର ଏମଏଲଏ। ମୋ ଇସାରାରେ ଏ ପୋଲିସ ଡିପାର୍ଟମେଣ୍ଟ ଚାଲେ। ତୁମ ଏସପି, ଡିଜିପି, ହୋମ୍ ମିନିଷ୍ଟର ସମସ୍ତେ ମୋ ପକେଟରେ ଥାଆନ୍ତି। ମତେ ଧମକ ଦେଉଛୁ? ଇନ୍ସପେକ୍ଟର ତନ୍ମୟୀ କହିଲେ, ସାର୍, ଆପଣ ଯଦି ଏମଏଲଏ, ତେବେ ନିଜ ପାର ଅଫିସରେ ଦେଖାନ୍ତୁ, ରାସ୍ତାରେ ନୁହେଁ। ମଦ ପିଇ ଗାଡ଼ି ଚଲାଇବା ଅପରାଧ। କନଷ୍ଟେବଳ, ବ୍ରିଥ୍ ଆନାଲାଇଜର ଆଣ। ଏହାଙ୍କ ଗାଡ଼ି ସିଜ୍ କର। ଏମଏଲଏ କନଷ୍ଟେବଳକୁ ଠେଲି ଦେଇ କହିଲେ, କିଏ ରେ ମୋ ଗାଡ଼ି ଛୁଉଁଛି? ହାତ କାଟିଦେବି। କିଲୋ, ତୋର ବହୁତ ଗର୍ବ ହୋଇଗଲାଣି। ସୁନ୍ଦରୀ ବୋଲି ଦେଖୁଛି ତୁ ମୋ ମୁଣ୍ଡ ଉପରେ ଚଢୁଛୁ। ତତେ ଏଠି ପୋଷ୍ଟିଂ ମୁଁ ହିଁ କରାଇଛି। ମୋ ଦୟାରୁ ତୁ ଏ ୟୁନିଫର୍ମ ପିନ୍ଧିଛୁ। ଇନ୍ସପେକ୍ଟର ତନ୍ମୟୀ, ଛି, ପାଟି ବନ୍ଦ କର। ଆଉ ଗୋଟେ କଥା କହିଲେ ଗାଲ ଫଟେଇ ଦେବି, କହି ହାତ ଉଠାଇଲେ। ଏମଏଲଏ ଆଶ୍ଚର୍ଯ୍ୟ ହୋଇ ଗାଲ ପାଖକୁ ନେଇଗଲେ। ମତେ ମାରିବାକୁ ସାହସ ଅଛି ତୋର? ମୁଁ ଚାହିଁଲେ ଆଜି ରାତିରେ ତତେ ସସ୍ପେଣ୍ଡ କରାଇ ପାରିବି। ନା ନା, ସସ୍ପେଣ୍ଡ ନୁହେଁ, ଡିସମିସ୍ କରାଇ ଜେଲରେ ପଠାଇବି। ଏମଏଲଏ ଫୋନ୍ ବାହାର କରି ଅଭିନୟ କଲେ, ହେଲୋ ଡିଜିପି ସାର୍, ଏଠି ଜଣେ ମହିଳା ଇନ୍ସପେକ୍ଟର ମତେ ଅପମାନ କରୁଛନ୍ତି। ମୋ କଲର ଧରିଲେ, ମତେ ମାରିଲେ। ତୁରନ୍ତ ତାଙ୍କୁ ଡିସମିସ୍ କରନ୍ତୁ। ନହେଲେ କାଲି ଆସେମ୍ବଲିରେ ଏ କଥା ଉଠାଇବି। ଗଭର୍ଣ୍ଣମେଣ୍ଟ ପଡ଼ିଯାଇପାରେ। ମତେ ଏବେ ଆକ୍ସନ ଦରକାର। ତାଙ୍କୁ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର ତନ୍ମୟୀ ମୁହଁରେ ଭୟର ଅଭିନୟ କଲେ। କନଷ୍ଟେବଳ ବି ଭୟ ପାଇଲା ପରି ଚୁପ୍ ହୋଇଗଲା। ଇନ୍ସପେକ୍ଟର ତନ୍ମୟୀ ଥର ଥର ଗଳାରେ କହିଲେ, ସାର୍, ସାର୍, ପ୍ଲିଜ୍ ଡିଜିପି ସାର୍ଙ୍କୁ କୁହନ୍ତୁନି। ମୁଁ ରାଗରେ କହିଦେଲି। ମୋ ଚାକିରି ଚାଲିଯିବ। ମୋ ଘରେ ମୁଁ ଏକା ରୋଜଗାରିଆ। ମୋ ବାପାଙ୍କର ହାର୍ଟ ଅପରେସନ ଅଛି। ପଇସା ନାହିଁ ବୋଲି ବହୁତ ଅସୁବିଧା ହେଉଛି। ଦୟାକରି ମୋ ପେଟରେ ଲାତ ମାରନ୍ତୁନି। ଏମଏଲଏ କହିଲେ, ଆଁ, ଏବେ ଲାଇନକୁ ଆସିଲୁ? ସେତେବେଳେ ବହୁତ ଗର୍ବ ଦେଖାଉଥିଲୁ। ଏବେ ପାଦ ତଳକୁ ଆସିଲୁ? ପୋଲିସ ପାର ବଡ଼ ନା ପଲିଟିକାଲ ପାର ବଡ଼? ଏବେ କହ। ଇନ୍ସପେକ୍ଟର ତନ୍ମୟୀ କହିଲେ, ଆପଣଙ୍କ ପାର ହିଁ ବଡ଼ ସାର୍। କ୍ଷମା କରିଦିଅନ୍ତୁ, ଜାଣିପାରିଲିନି ଆପଣ ଏମଏଲଏ ବୋଲି। ପ୍ଲିଜ୍ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ଚାକିରି ଯେମିତି ନ ଯାଉ। ଏମଏଲଏ କହିଲେ, ଛାଡ଼ିଦେବି? ଏତେ ସହଜରେ ହେବନି। ତୁ ମତେ ଟଚ କରିଛୁ, 10 ଜଣଙ୍କ ଆଗରେ ମୋ ସମ୍ମାନ ନଷ୍ଟ କରିଛୁ, ମୋ ଇଗୋ ହର୍ଟ କରିଛୁ। ଏବେ ଯଦି ତୋ ଚାକିରି ବଞ୍ଚାଇବାକୁ ଚାହୁଁଛୁ ଆଉ ଜୀବନ ବଞ୍ଚାଇବାକୁ ଚାହୁଁଛୁ, ତେବେ ଗୋଟିଏ ହିଁ ରାସ୍ତା। ଇନ୍ସପେକ୍ଟର ତନ୍ମୟୀ କହିଲେ, କେଉଁ ରାସ୍ତା ସାର୍? ଆପଣ ଯାହା କହିବେ ମୁଁ ତାହା କରିବି। ଖାଲି ଚାକିରିଟା ଯେମିତି ନ ଯାଉ। ଏମଏଲଏ କହିଲେ, ତୁ ବହୁତ ସୁନ୍ଦରୀ। ମୋ କାରରେ ବସ୍। ମୋର ଗୋଟେ ପୁରୁଣା ବଙ୍ଗଳା ଅଛି, ସେଠାକୁ ଚାଲ। ଆଜି ରାତିରେ ଯଦି ମତେ ଖୁସି କରିଦେବୁ, ତେବେ କାଲି ସକାଳୁ ସିଧା ପ୍ରମୋସନ ଅର୍ଡର ଦେବି। ତତେ ଏସପି ବନାଇଦେବି। ଇନ୍ସପେକ୍ଟର ତନ୍ମୟୀ କହିଲେ, ସାର୍, ସେଟା ଭୁଲ ହେବନି? ମୋ ଚରିତ୍ର ସେମିତି ନୁହେଁ ସାର୍। ଏମଏଲଏ କହିଲେ, ଚରିତ୍ର ବିଷୟରେ କଥା ହୁଅନି। ଜୀବନ ବଡ଼ ନା ଚରିତ୍ର ବଡ଼? ତୁ ଯଦି ନାସିବୁ, ତେବେ ତୋ ୟୁନିଫର୍ମ ଓହ୍ଲାଇ ରାସ୍ତାରେ ଠିଆ କରାଇବି। ତୋ ପରିବାରକୁ ନଷ୍ଟ କରିଦେବି। ତୋ ନାଁରେ ମିଛ କେସ୍ ଲଗାଇ ଜେଲ୍ ପଠାଇବି। କଣ ଦରକାର ଡିସାଇଡ୍ କର। ଇନ୍ସପେକ୍ଟର ତନ୍ମୟୀ କାନ୍ଦିଲା ପରି ଅଭିନୟ କରି କହିଲେ, ନା ସାର୍, ନା। ପ୍ଲିଜ୍ ମୋ ବାପାଙ୍କର କିଛି କ୍ଷତି କରନ୍ତୁନି। ଆପଣ ଯାହା କହିବେ ମୁଁ ସେଇଆ କରିବି। କିନ୍ତୁ ମତେ ବିଶ୍ୱାସ ଦିଅନ୍ତୁ। ଆପଣ ମତେ ବ୍ୟବହାର କରି ଛାଡ଼ିଦେବେନି ତ? ଏମଏଲଏ କହିଲେ, ମୁଁ କଥା ଦେଲେ କେବେ ଖିଲାପ କରେନି। ପ୍ରତାପ ରାଉତର କଥା ମାନେ ପଥରର ଗାର। ଇନ୍ସପେକ୍ଟର ତନ୍ମୟୀ କହିଲେ, ଆପଣ ସତରେ ମତେ ବଡ଼ ଅଫିସର ବନାଇବେ ତ? ମତେ ପଇସା ବି ବହୁତ ଦରକାର ସାର୍। ବାପାଙ୍କ ଅପରେସନ ପାଇଁ ଲକ୍ଷ ଦରକାର। ଏମଏଲଏ କହିଲେ, ଏସପି? ସେଇଟା କିଛି ବଡ଼ କଥା ନୁହେଁ। ତୁ ଖାଲି ହଁ କହ। ପଇସାର ବି ଅଭାବ ନାହିଁ। ମୁଁ ତତେ ଲକ୍ଷ ଦେବି। ଚାଲ, କାରରେ ବସ। ଇନ୍ସପେକ୍ଟର ତନ୍ମୟୀ କହିଲେ, କନଷ୍ଟେବଳ, ତୁ ଯା, ମୁଁ ସାର୍ଙ୍କ ସହ ଯାଉଛି ବୋଲି କହି କନଷ୍ଟେବଳକୁ ଇସାରା କଲେ। ଏମଏଲଏ ଏବଂ ଇନ୍ସପେକ୍ଟର ତନ୍ମୟୀ କାରରେ ଯାଉଛନ୍ତି। ଏମଏଲଏ ଡ୍ରାଇଭିଂ କରୁଛନ୍ତି। ଏମଏଲଏ କହିଲେ, ହଁ, ସେମିତି ମାନିବା କଥା। ସୌନ୍ଦର୍ଯ୍ୟ ଆଉ ଯୌବନ ସବୁବେଳେ ରହେନି। ତୁ ବହୁତ ଭାଗ୍ୟବତୀ ଯେ ପ୍ରତାପ ରାଉତ ପାଖରେ ବସିଛୁ। ଇନ୍ସପେକ୍ଟର ତନ୍ମୟୀ କହିଲେ, ସାର୍, ଯଦି କେହି ଦେଖିଦେବ ତେବେ ମତେ ଭୟ ଲାଗୁଛି। ଯଦି କେହି ଫଟୋ ଉଠାଇଦେବ ତେବେ ମୋ ସମ୍ମାନ ଚାଲିଯିବ। ଏମଏଲଏ କହିଲେ, କିଏ ଦେଖିବ ରେ? କାହାର ଏ ସହରରେ ଏତେ ସାହସ ଅଛି? ପୋଲିସ, ଗୁଣ୍ଡା, ଜଜ୍, ମିଡିଆ ସମସ୍ତେ ମୋ ପକେଟରେ। ମୋ କାର୍ ଅଟକାଇବାକୁ ଟ୍ରାଫିକବାଲାର ବି ସାହସ ନାହିଁ। ଇନ୍ସପେକ୍ଟର ତନ୍ମୟୀ ପଚାରିଲେ, ସତରେ ସାର୍, ଆପଣ ଏତେ ପାୱାରଫୁଲ? ହେଲେ ସେଦିନ ସେ ଜର୍ଣ୍ଣାଲିଷ୍ଟ ହତ୍ୟା କେସ୍ରେ ଆପଣଙ୍କ ନାଁ ଶୁଣାଯାଉଥିଲା। ଆପଣଙ୍କୁ ଭୟ ଲାଗିଲାନି? ଏମଏଲଏ ହସି ହସି କହିଲେ, ଭୟ? ମତେ? ଖାଲି ନାଁ ଶୁଣାଗଲେ କେସ୍ ହୋଇଯାଏନି। ତାକୁ ମୁଁ ହିଁ ମାରିଛି। ସେ ମୋର ଇଲିଗାଲ ମାଇନିଂ ଆଉ ମଦ କାରବାର ବିଷୟରେ ପେପରରେ ଲେଖୁଥିଲା। ସେଥିପାଇଁ ମୋ ଲୋକଙ୍କୁ ପଠାଇ ତାକୁ ଶେଷ କରିଦେଲି। ଇନ୍ସପେକ୍ଟର ତନ୍ମୟୀ କହିଲେ, ଆଉ ପୋଲିସ କିଛି କଲାନି? ପ୍ରମାଣ ମିଳିଲାନି? ଏମଏଲଏ କହିଲେ, ପୋଲିସ କଣ କରିବେ? ସେମାନଙ୍କୁ ମୁଁ ମାସକୁ ମାସ ପଇସା ପଠାଏ। ଆଉ ପ୍ରମାଣ? ପ୍ରମାଣ ଦେବାକୁ ଜଣେ ଆସିଥିଲା। ତାକୁ ଟ୍ରକରେ ପିଟି ଏକ୍ସିଡେଣ୍ଟ କହି କେସ୍ ବନ୍ଦ କରିଦେଲି। ବଡି ବି ମିଳିଲାନି, ନଦୀରେ ଫିଙ୍ଗିଦେଲି। ମୁଁ ଚାହିଁଲେ ଶବ ବି ଗାୟବ କରିଦେଇପାରେ। ଇନ୍ସପେକ୍ଟର ତନ୍ମୟୀ କହିଲେ, ବାପାରେ, ଆପଣ ତ ବଡ଼ ଡେଞ୍ଜର ସାର୍। ମଣିଷଙ୍କୁ ମାରିବା ଆପଣଙ୍କ ପାଇଁ ପିମ୍ପୁଡ଼ି ମାରିବା ପରି। ମତେ ଭୟ ଲାଗୁଛି। ଏମଏଲଏ କହିଲେ, ଡରନି ବେବି। ମୋ ପାଖରେ ରହିଲେ କେହି ତୋର କିଛି କ୍ଷତି କରିପାରିବେନି। ପାୱାର ଥିଲେ ସବୁକିଛି ସମ୍ଭବ। ସେଦିନ ଜଣେ ଲେଡି ଡାକ୍ତର ବି ମୋ କଥା ମାନୁନଥିଲା। ତା ହସ୍ପିଟାଲ ସିଜ୍ କରାଇଦେଲି। ଶେଷରେ ସେ ମୋ ପାଦ ତଳକୁ ଆସିଲା। ଇନ୍ସପେକ୍ଟର ତନ୍ମୟୀ କହିଲେ, ଧନ୍ୟବାଦ ସାର୍, ମୁଁ ଆପଣଙ୍କ ଦାସୀ ହୋଇ ରହିବି। କାର୍ ଗୋଟିଏ ପୁରୁଣା ବଙ୍ଗଳା ପାଖରେ ଅଟକିଲା। ଏମଏଲଏ କହିଲେ, ଆସିଗଲେ। ଏଇଟା ମୋ ସ୍ୱର୍ଗ। ଏଠି ଆମେ ଯାହା କଲେ ବି ଦୁନିଆକୁ ଶୁଭିବନି। ଚାଲ, ଭିତରକୁ ଯିବା। ଇନ୍ସପେକ୍ଟର ତନ୍ମୟୀ କହିଲେ, ବହୁତ ବଡ଼ ଅଛି ସାର୍, କିନ୍ତୁ ଅନ୍ଧାର। ମତେ ଭୟ ଲାଗୁଛି। ଏମଏଲଏ କହିଲେ, ମୁଁ ଅଛି କଣ ପାଇଁ? ଚାଲ ଚାଲ। ଦୁହେଁ ଭିତରକୁ ଯାଇ ସୋଫାରେ ବସିଲେ। ଇନ୍ସପେକ୍ଟର ତନ୍ମୟୀ କହିଲେ, ଟିକେ ରୁହନ୍ତୁ ସାର୍, ମତେ ଭୟରେ ଶୋଷ ଲାଗୁଛି। ଟିକେ ପାଣି ମିଳିବ କି? ଏମଏଲଏ ବିରକ୍ତ ହୋଇ କହିଲେ, ଏଇ ସମୟରେ ପାଣି ଦରକାର? ମୁଡ୍ ଖରାପ କରନି। ହଉ ରହ, କାରରେ ପାଣି ବୋତଲ ଅଛି, ନେଇ ଆସୁଛି। ଏମଏଲଏ ବାହାରକୁ ଯିବା ମାତ୍ରେ ଇନ୍ସପେକ୍ଟର ତନ୍ମୟୀ ନିଜ ୟୁନିଫର୍ମ ଠିକ୍ କଲେ ଏବଂ ନିଜ ପେନ୍, କ୍ୟାମେରା ଓ ଅଡିଓ ରେକର୍ଡର ଚେକ୍ କଲେ। ତାଙ୍କ ମୁହଁରୁ ଭୟ ଗାୟବ ହୋଇ ସେ ଗମ୍ଭୀର ହୋଇଗଲେ। ସେ ମନେ ମନେ କହିଲେ, ଯାଅରେ ପାପୀ, ଆଜି ତୋ ପାପର ଗଡ଼ା ପୁରି ଯାଇଛି। ଆଜି ଆଇନ ତତେ ଦଣ୍ଡ ଦେବ। ଏମଏଲଏ ଫେରି ଆସି ପାଣି ବୋତଲ ଦେଲେ। ଇନ୍ସପେକ୍ଟର ତନ୍ମୟୀ କହିଲେ, ସାର୍, ଆରମ୍ଭ କରିବା ପୂର୍ବରୁ ଗୋଟେ ଖେଳ ଖେଳିବା କି? ମୋର ଗୋଟେ ଛୋଟ ଇଚ୍ଛା। ଏମଏଲଏ କହିଲେ, ଖେଳ? କି ଖେଳ? ତନ୍ମୟୀ କହିଲେ, ମତେ ଲାଜ ଲାଗୁଛି। ମୁଁ ଆପଣଙ୍କ ଆଖିରେ ଆଖି ମିଶାଇ ପାରିବିନି। ସେଥିପାଇଁ ଆପଣଙ୍କ ଆଖିରେ ପଟି ବାନ୍ଧିଦେବି। ଥ୍ରିଲିଂ ଲାଗିବ ସାର୍। ଏମଏଲଏ କହିଲେ, ଓହୋ, ତୋ ଟେଷ୍ଟ ତ ବହୁତ ବଢ଼ିଆ। ହଉ, ବାନ୍ଧିଦେ। ତନ୍ମୟୀ ଆଖିରେ ପଟି ବାନ୍ଧିଦେଲେ। ଏମଏଲଏ କହିଲେ, କିଛି ଦେଖାଯାଉନି। ଆଉ ଅପେକ୍ଷା କରିପାରୁନି, ପାଖକୁ ଆସ। ତନ୍ମୟୀ ପଚାରିଲେ, ସାର୍, ସତରେ ଲକ୍ଷ ଦେବେ ତ? ମତେ ବିଶ୍ୱାସ ହେଉନି। ଏମଏଲଏ କହିଲେ, ମୋ ବେଡରୁମ୍ ଆଲମାରିରେ କୋଟି ଟଙ୍କା ଅଛି। ସେସବୁ ଗରିବଙ୍କ ରକ୍ତ ଶୋଷି ଆଦାୟ କରିଛି। କେହି ମତେ ପ୍ରଶ୍ନ କରିପାରିବେନି। ତନ୍ମୟୀ କହିଲେ, ଓହୋ, ମାନେ ବ୍ଲାକ୍ ମନି? ଆଉ ସେ ଜମି ଜବରଦଖଲ କଥା? ଏମଏଲଏ କହିଲେ, ସେଟା ଗୋଟେ ଅନାଥ ଆଶ୍ରମର ଜମି ଥିଲା। ସେଠାକାର ପିଲାଙ୍କୁ ତଡ଼ିଦେଇ ଜମି ଦଖଲ କଲି। ବାର୍ଡେନକୁ ବି ମାରିଦେଲି। ସେ ଜମିର ଦାମ ଏବେ କୋଟି। ତନ୍ମୟୀ କହିଲେ, ବାହା, ଆପଣ ତ ମହାନ। ଏତେ ପାପ କରି ବି ଆରାମରେ ବୁଲୁଛନ୍ତି। ଏମଏଲଏ କହିଲେ, ଏଇଟା ହିଁ ତ ରାଜନୀତି। ମାରିବା କାଟିବା ମୋ ପାଇଁ ଅଭ୍ୟାସ ହୋଇଗଲାଣି। ଏବେ ଛାଡ଼ ସେସବୁ, ପାଖକୁ ଆସ। ଇନ୍ସପେକ୍ଟର ତନ୍ମୟୀ ନିଜ ରିଭଲଭର ବାହାର କରି ଲୋଡ୍ କଲେ। ଏମଏଲଏ ପଚାରିଲେ, କି ଶବ୍ଦ ହେଲା? ତନ୍ମୟୀ ବନ୍ଧୁକକୁ ତାଙ୍କ ମୁଣ୍ଡରେ ଲଗାଇ ଗମ୍ଭୀର ଗଳାରେ କହିଲେ, ଆସିଗଲି ଏମଏଲଏ ଗାରୁ। କିନ୍ତୁ ଆପଣଙ୍କୁ ସୁଖ ଦେବାକୁ ନୁହେଁ, ଜେଲ୍ ଖୁଆଇବାକୁ। ଏମଏଲଏ ଡରିଯାଇ କହିଲେ, ଏଇ, କଣ କରୁଛୁ? କଣ୍ଠସ କାହିଁକି ବଦଳିଗଲା? ତନ୍ମୟୀ ରେକର୍ଡିଂ ଶୁଣାଇ କହିଲେ, ଶୁଣିଲ ତ? ତୁମେ କରିଥିବା ସବୁ ହତ୍ୟା, କବ୍ଜା ଆଉ ଦୁର୍ନୀତି ନିଜେ ସ୍ୱୀକାର କରିଛ। ଏଇଟା ତୁମକୁ ଫାଶୀ ଦେବା ପାଇଁ ଯଥେଷ୍ଟ। ସବୁ ରେକର୍ଡ ହୋଇଛି। ଏମଏଲଏ ଧମକ ଦେଲେ, ବାହାରେ ମୋ ଲୋକ ଅଛନ୍ତି। ମୁଁ ପାଟି କଲେ ତତେ ଖଣ୍ଡ ଖଣ୍ଡ କରିଦେବେ। ତନ୍ମୟୀ କହିଲେ, ତୁମ ଲୋକଙ୍କ ଆଗରୁ ମୋ ଫୋର୍ସ ଏଠି ପହଞ୍ଚି ସାରିଛନ୍ତି। ସେ ୱାୟାରଲେସରେ କହିଲେ, ଟାର୍ଗେଟ ସିକ୍ୟୁର। ଟିମ୍କୁ ଭିତରକୁ ପଠାଅ। ପୋଲିସ ସାଇରେନ୍ ଶୁଭିଲା ଏବଂ ବହୁ ପୋଲିସ ଭିତରକୁ ଆସିଲେ। ଏମଏଲଏ କାନ୍ଦି କାନ୍ଦି ତନ୍ମୟୀଙ୍କ ପାଦ ତଳେ ପଡ଼ିଗଲେ। ମ୍ୟାଡାମ, ଭୁଲ ହୋଇଗଲା। ମୁଁ ଆପଣଙ୍କୁ କୋଟି ଦେବି, କୋଟି ଦେବି। କାହାକୁ କୁହନ୍ତୁନି। ତନ୍ମୟୀ କହିଲେ, ଛି, ତୋର ପାପ ପଇସା ମତେ ଦରକାର ନାହିଁ। ତୁ ଜେଲରେ ପଡ଼ି ସଢ଼ିବୁ। ନିଅ, ଏହାକୁ ବେଡ଼ି ପକାଅ। ଏମଏଲଏ ପାଟି କଲେ, ମୁଁ ଏମଏଲଏ, ମତେ ଛୁଅନି। ତନ୍ମୟୀ ଜୋରରେ ଗୋଟେ ଚାପୁଡ଼ା ମାରି କହିଲେ, ବହୁତ କହୁଥିଲୁ ପରା ମୋ ୟୁନିଫର୍ମ ଓହ୍ଲାଇବୁ ବୋଲି। ଏବେ ତୋ ଖଦି ପୋଷାକ ଓହ୍ଲାଇ ତତେ କଏଦୀ ପୋଷାକ ପିନ୍ଧାଇବି। ନେଇଯାଅ ଏହାକୁ। ପୋଲିସ ତାଙ୍କୁ ଘୋଷାରି ଘୋଷାରି ନେଲେ। ତନ୍ମୟୀ ଗର୍ବର ସହ ଚାହିଁ ରହିଲେ। ଅଧିକାର ଶାସ୍ତ ନୁହେଁ, ଅହଙ୍କାର କେବେ ଜିତେ ନାହିଁ। ୟୁନିଫର୍ମ ପିନ୍ଧିଥିବା ପ୍ରତ୍ୟେକ ଅଫିସର ବିକ୍ରି ହୁଅନ୍ତି ନାହିଁ। ତନ୍ମୟୀଙ୍କ ପରି ସଚ୍ଚୋଟ ଅଫିସର ଥିବା ପର୍ଯ୍ୟନ୍ତ ନ୍ୟାୟ ଜିତିବ। ଅପରାଧୀ ଯେତେ ବଡ଼ ହେଲେ ବି ଶିକ୍ଷା ପାଇବ। ବନ୍ଧୁଗଣ, ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।